ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ପୁଣି ଥରେ କହି ରଖୁଛି, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟି ଯାକ ଦିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଦୋକାନୀ। ଦୋକାନୀ କ୍ଷୀର ବି ଦେଇଥାଏ ଏବଂ ଅଣ୍ଡା ବି ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଛଟି ଲଣ୍ଡା, ତା ଉପରେ ବସିଛି ଫକୀର ପଣ୍ଡା। ଏହାର ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ଗୋଟିଏ ଲାଇକ୍ ଆଉ ଗୋଟିଏ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଏହା ସଠିକ୍ ଉତ୍ତରଟି କ'ଣ ଅଛି। ଏହା ସଠିକ୍ ଉତ୍ତରଟି ହେଉଛି ଚୁଲି ଉପରେ ହାଣ୍ଡି। ଚୁଲି ଉପରେ ହାଣ୍ଡି। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ରହିଅଛି। ପୁଣି ଥରେ କହି ରଖୁଛି, ଏମିତି ଏକ ନାମ କୁହ ଯେଉଁଥିରେ ତାଲା ଏବଂ ଚାବି ରହିଅଛି। ଏହା ସଠିକ୍ ଉତ୍ତରଟି ଜାଣିଥିଲେ ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କର ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି ଲକି। ଲକ୍ ମାନେ ତାଲା ଏବଂ କି ମାନେ ଚାବି, ତେଣୁକରି ତାଲା ଏବଂ ଚାବି ନାମରେ ଗୋଟିଏ ନାମ ରହିଛି। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ପୁଣି ଥରେ କହି ରଖୁଛି, ତାହା କ'ଣ ଯାହାକୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ? ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ଲାସ୍। ଗ୍ଲାସ୍କୁ ଆମେ ପିଇବା ପାଇଁ କିଣୁ କିନ୍ତୁ ପିଇ ନଥାଉ। ପରବର୍ତ୍ତୀ ପ୍ରଶ୍ନ, ଘଟଗାଁ ତାରିଣୀ କେଉଁ ଜିଲ୍ଲାରେ ଅବସ୍ଥିତ? ପୁଣି ଥରେ କହି ରଖୁଛି, ଘଟଗାଁ ତାରିଣୀ କେଉଁ ଜିଲ୍ଲାରେ ଅବସ୍ଥିତ? ଏହା ସଠିକ୍ ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କ ସମୟ ଷ୍ଟାର୍ଟ ହେଉଛି ଏବେଠୁ। ଏହାର ସଠିକ୍ ଉତ୍ତରଟି ହେଉଛି କେଉଁଝର। କେଉଁଝର ଜିଲ୍ଲାରେ ମା ଘଟଗାଁ ତାରିଣୀ ଅବସ୍ଥିତ। ଯଦି ଆପଣ ଏଇଭଳି ଭିଡ଼ିଓ ଦେଖିବେ ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇଲ୍ ଏଜକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ କିଛି ଜାଣିପାରିବେ, ନୂଆ ନୂଆ କିଛି ଶିଖିପାରିବେ। ଧନ୍ୟବାଦ।